Hello everyone, welcome to my mini vlog. ମୁଁ ସକାଳୁ ସକାଳୁ ଉଠିଲା ବେଳକୁ ଗୁଡୁ ତାର ଛାତ ଉପରକୁ ପଳେଇ ଆସିଛି, ଖରାରେ ବସିକି ଖାଉଛି। ତାପରେ ମୋତେ ଡାକୁ ମାରୁଛି, "ଦିଦି, ଦେଖ ଦେଖ, ମୁଁ ଛାତ ଉପରେ ବସିକି ଖାଉଛି। ତୁ ଆସ, ମୋ ପାଖରେ ଖାଇବୁ ନା? ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବା।" ମୁଁ ତାକୁ କହିଲି, "ନାଇଁ, ତୁ ଖା।" ତାପରେ ମୁଁ ବାହାରିକି ରେଡ଼ି ହେଇଗଲି କଲେଜ ଯିବାକୁ। ମୁଁ ଯାଇ କଲେଜରେ ପହଞ୍ଚିଗଲି। ତାପରେ ମୋ ସାଙ୍ଗର ମୋର ଆମେ ଟିକେ ସେଠି ଟିକେ ମଜାମସ୍ତି କରିଦେଲୁ। ତାପରେ ମୋ ସାଙ୍ଗମାନେ କହିଲେ, "ଚାଲ, ଆଜି ଟିକେ ଯିବା କୁଆଡ଼େ ବୁଲିବାକୁ।" କାହିଁକିନା ଆମ କଲେଜ ପାଖରେ ଗୋଟେ ମନ୍ଦିର ଥିଲା, ଆମେ ଟିକେ ଚାଲିଗଲୁ ବୁଲିବା ପାଇଁ। ତାପରେ ମୋ ସାଙ୍ଗର ମୋର ସବୁ ବାହାରିଲୁ ବୁଲିବା ପାଇଁ, ଯାଇ ପହଞ୍ଚିଗଲୁ ସେଠି। ତାପରେ ମୁଁ ଘରକୁ ପଳେଇ ଆସିଲି। ତାପରେ ସନ୍ଧ୍ୟାବେଳେ ଦେଇ ଟିକେ ପାଠ ପଢ଼ୁଥିଲା ବେଳେ ସାନ ମାଇଁ ତାର ଗୋଟେ ନୂଆ ଜ୍ୟାକେଟ୍ ପିନ୍ଧି ଆସିଲା ଦେଇ ପାଖକୁ। କହିଲା, "ଦେଖ ଦେଖ, ମୁଁ ଗୋଟେ ନୂଆ ଜ୍ୟାକେଟ୍ ପିନ୍ଧି, କେମିତି ଲାଗୁଛି?" ତାର ଖୁସିରେ ଟିକେ ନାଚିଦେଲା। ତାପରେ ମୁଁ ସନ୍ଧ୍ୟାବେଳେ ବାହାରିଲି। ମୁଁ ଯାଉଛି ଟିକେ ଗୁଡୁ ପାଖରୁ ବୁଲି ଆସେ। ଗୁଡୁ ପାଖକୁ ଗଲା, ତାର କି ବଦମାସି ଟିକେ ଦେଖନ୍ତୁ। ମାଇଁ ଆଉ ତାକୁ ସମ୍ଭାଳି ପାରୁନାହାନ୍ତି। ତାପରେ ସେ ଟିକେ ସନ୍ଧ୍ୟାରେ ମୁଁ ଗଲାବେଳେ ତା ମାଉସୀ ସହିତ କଥା ହେଉଥିଲା। ମାଇଁ ଏଠି ଟିକେ ଦେଖନ୍ତୁ, ମାଇଁ ଟିକେ ଆଖି ମାରିଦେଲେ ଭିଡ଼ିଓ ମୁଁ କରିଛି ବୋଲି। ତାପରେ ସନ୍ଧ୍ୟାବେଳେ ଦେଇ ମୋମୋ କରିଥିଲା, ତ ଆମେ ଟିକେ ମୋମୋ ଖାଇଥିଲୁ। ରହିଲି, ଲଭ୍ you all.